ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ନୂଆ ରେସିପି ଦେଖିବା। ନେଇଛି କିଛି କଖାରୁ, ଗାଜର, ଟମାଟୋ ଆଉ କିଛି ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ। ସେଇ ଲେମ୍ବୁଟି କ'ଣ ପାଇଁ ନେଇଛି ମୁଁ, ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି, କିନ୍ତୁ ଲେମ୍ବୁ ନେବା ନିହାତି ଜରୁରୀ। ସସ୍ପେନରେ ପାଣି ଟିକେ ନେଇଯାଇଛି। ପାଣି ଗରମ ଟିକେ ହେଇ ଆସିଲେ ସବୁତକ ପରିବା ଆଡ଼୍ କରିଦେବେ। ଫାଷ୍ଟ ଦେଲେ ଗାଜର, ତାପରେ କଖାରୁ, ତାପରେ ଟମାଟୋ, ତାପରେ ଧନିଆ ପତ୍ର ସବୁ। ଦେଖନ୍ତୁ, ଲାଲ ଲାଲ ସବୁ। ଏଥିରେ ଭିଟାମିନ୍ ଏ ଭରପୁର ହେଇକି ଅଛି ପନିପରିବା ଗୁଡ଼ାକରେ। ତାକୁ ଘୋଡ଼େଇ ଦେବେ। ଯେକୌଣସି ସିଝେଇବେ, ଘୋଡ଼େଇବେ ପନିପରିବା। ପ୍ରେସରରେ ହଉ କି ଯେକୌଣସି ଅଲଗା, ଷ୍ଟିମ୍ କଲେ ଭଲ। ଏଠି କିନ୍ତୁ ମୁଁ ଅଲଗା ନର୍ମାଲି ସିଝେଇଛି। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି ପରିବା। ତାକୁ ସିଝେଇବେ, ପ୍ରାୟ 15-20 ମିନିଟ୍ ଲାଗିଯିବ ସିଝିବା ପାଇଁ। ସିଝି ସାରିଲା ପରେ ଆପଣମାନେ କ'ଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ବା ଯଦି ଥିବ ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡିଙ୍ଗ କରିବେ। ମୋ ପାଖରେ ନାହିଁ ସେଇଟା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ସୁପ୍ ଯେହେତୁ, ବେଶୀ ପାଣିଆ କରିବେନି, ଟିକେ ବହଳିଆ କରିବେ, ଛୁଆ ଖାଇବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବେ? ସେଥିରେ ଲେମ୍ବୁ ପକାଇବେ। ମୁଁ ଆପଣଙ୍କୁ ନେଇଥିଲି, ଫାଷ୍ଟ କହିଥିଲି ଲେମ୍ବୁଟା କ'ଣ ପାଇଁ ଦେବି। ଲେମ୍ବୁ ରସ ପକାଇବା ଦ୍ୱାରା କ'ଣ ହୁଏ ନା ଭିଟାମିନ୍ ଏଟା ବହୁତ ଭଲ ଭାବରେ ଆବଜର୍ବ ହୁଏ। ଲେମ୍ବୁଟା ଭିଟାମିନ୍ ଏ ଆବଜର୍ପସନ୍ ଦ୍ୱାରା କ'ଣ ହୁଏ ନା ତାର ବଡ଼ିରେ, ଛୁଆର ବଡ଼ିରେ ଭିଟାମିନ୍ ଏଟା ବହୁତ ଭଲସେ ଆବଜର୍ପସନ୍ ହେଇଯାଏ। ସେଥିପାଇଁ ଲେମ୍ବୁ ମୁଁ ଗୋଟେ ଗୋଟେ ଡ୍ରପ୍ ବା 2 ଡ୍ରପ୍ ମିଶାଇବେ। ଦେଖନ୍ତୁ, ପୁରା ହେଇଗଲା ଆମର ସୁପ୍, ରେଡ୍ ସୁପ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and thank you so much for watching my